ଗଛ ଉପରେ କଦଳୀ ଫଳିଛି କଦଳୀ ଉପରେ ଚୋପା ତୋ ସାମ୍ନାରେ ଯିଏ ବସିଛି ସିଏ ହଉଛି ତୋ ବୋପା ଭାଇ ଆପଣ ଗୋଟେ ଜଲ୍ଦି କୁହନ୍ତୁ ଆପଣ ଗୋଟେ କହିଦିଅନ୍ତୁ କ'ଣ କ'ଣ କଦଳୀ ଡାଇଲ ଗୋଟେ କହିବି ସେ ବାପି ଆଇ ସ୍କ୍ରିପ୍ଟ ଲେଖିନେ ଆଉ କ'ଣ ପଞ୍ଚ ଲାଇନ୍ ମାରିବି ତୁ ଗୋଟେ ମନେ ରଖିଥିବୁ କ'ଣ ମାରୁନୁ କହିବି ହଁ ମୁଁ ଭାଇ ଯଦି କହିବି ଗୋଟେ ହିନ୍ଦୀରେ କହିବି ତୁ ହିନ୍ଦୀରେ କହ କି ଓଡ଼ିଆରେ କହ ତେଲୁଗୁରେ କହ ଯେଉଁଥିରେ କହୁଛୁ କହ ଡାଇଲଗ୍ଟା କହ ଖଟକା ନିଛେ କେଉ ଖଟକା ନିଛେ କେଉଥା ଖଟକା ନିଛେ କେଉଥା ମା ମୋରକୁ ଶଳା ଟିକେ ମାରିଦେବି ତୁ ଶଳାକୁ ଭାଇ କଥାଟା ବୁଝିପାଇଲେନି ଖଟ ତଳେ ଗହମ ଥିଲା ଖଟକା ନିଚେ ଗେହୁଥା ତାକୁ ମେଣ୍ଢା ଖାଇକି ଛାଡ଼ିବେ ଭାଇ ତାକୁ କେମିତି ମାରିବେ ଗୁଳିରେ ମାରିବେ ଆଉ କେମିତି ମାରିବେ ଖଟକା ନିଚେ ଗେହୁଥା ତାକୁ ମେଣ୍ଢା ଖାଇକି ଛାଡ଼ିବେ ଆଉ ଆମ ଭାଇ ସହିତ ଝିଅ ଲାଗିବେ ଭାଇ ଆମର ତାକୁ ଏଇ ବନ୍ଧୁ କର ମାରିବେ ଆଉ।